ଗତ ଦିନରେ ରୂପାଲି ଛକ ନିକଟରେ ଆମ ବସ୍ ଦୁର୍ଘଟଣା କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ମର୍ମାହିତ କରିଛି। ଦର୍ଶକ ବନ୍ଧୁ, ଏଠି କିଛି ଜନତା ସରକାରର ଦୋଷ ଦେବାରେ ଲାଗିଛନ୍ତି। ହେଲେ ମୁଁ ଜଣେଇ ଦେବା ପାଇଁ ଚାହେଁ ଏହା କି ମୋ ବସ୍ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିଲା। ଯାହା ବିଗତ ଦିନରେ ପୂର୍ବ ସରକାର କରିଯାଇଛନ୍ତି, ତାହାକୁ ଶୃଙ୍ଖଳା ଭାବରେ ଆଗକୁ ନେବାର ଦାୟିତ୍ୱ ହେଉଛି ବିଜେପି ସରକାରଙ୍କର। ଦର୍ଶକ ବନ୍ଧୁ, ସମସ୍ୟା ତ ଆସିବ, ହେଲେ ସମସ୍ୟାକୁ ଡରି ନ ଯାଇ ସମସ୍ୟାର ସମାଧାନ ଖୋଜିବା ହେଉଛି ବିଜେପି ସରକାରଙ୍କର ଗୁରୁ ଦାୟିତ୍ୱ। ଏହି ସମସ୍ୟାର ସମାଧାନ କ'ଣ ହେବ, ଅନ୍ତତଃ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଆଉ ଆଜି ଯେଉଁ ଜନତା ମୋ ବସ୍ ବା ଆମ ବସ୍କୁ ବନ୍ଦ କରିବା ପାଇଁ ନାରା ଦେଉଛନ୍ତି, ସେମାନଙ୍କୁ ବୁଝିବା ଦରକାର ଗତ ଦିନରେ ଆମେମାନେ ବସ୍ ପାଇଁ କେତେ ଯନ୍ତ୍ରଣାର ଅସୁବିଧା ବା ସମ୍ମୁଖୀନ ହେଉଥିଲୁ। ସରକାର ସର୍ବଦା ଓଡ଼ିଶାବାସୀଙ୍କ ହିତରେ ବା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରନ୍ତି। ମୋ ମତରେ ଏହି ସବୁ ସିଷ୍ଟମରେ ବିଜେପି ସରକାର ଓଡ଼ିଶାରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଉତ୍ତର ଆପଣମାନଙ୍କର, ବିଚାର ଆପଣମାନଙ୍କର। ରହିଲି, ନମସ୍କାର।